जिंदगी धूप तुम घना साया। हेलो एवरीवन, नमस्कार, जय जगन्नाथ, वेलकम टू ओडिया नारे ब्लॉगर अरुमेगा। आज मैंने सकाळ सकाळ उठि मा पो खरा रे बसछु, माने खरा ए माने दीटा ही रूम हमर एत्ते बढ़िया खरा पड़ू छे, एत्ते लाइटेड रहू छे ना, बहुत बढ़िया लगुच। मैंने एत शीत पड़ के भी बाहर देखो ये खराटा एमती पड़ला बेलू पूरा उषुम लगुच, घर पूरा गरम एमती संध्या बड़े जाए रोचु पूरा घर गरम। जी मोर डॉक्टर अपॉइंटमेंट फॉलोअप चेकअप कौन कह डॉक्टर मत भारी डर लगुच। मैंने माँ पो मिसिकी रेडी हो टे टाइम पर जीव डॉक्टर देखा। ଇଅର ଖାଇବା ପିଇବା ସରିଗଲା ଆଉ ଟାଇମ୍ ବି ହେଇଗଲାଣି, ମୁଁ ୱେଟ୍ କରୁଛି ଅରବିନ୍ଦ କେତେବେଳେ ଆସିବେ, ଲଞ୍ଚ କରିବେ, ଆମେମାନେ ଯିବୁ। ତ ସେଇ ଭିତରେ ମୁଁ କ'ଣ କରୁଛି, ଚା ଟିକେ ବନେଇକି ପିଉଛି, ଗ୍ରୀନ୍ ଟି, ଆଉ ଦେଖୁଛି ଗୋଟେ ବଢ଼ିଆ ଜିନିଷ ଏଇଠି ମୋ ଗଛ ଦେଖନ୍ତୁ, ଲଙ୍କା ଗଛ ଯାଇକି ଦେଖିବାକୁ ମୋତେ ଟାଇମ୍ ହିଁ ହେଉନଥିଲା। ଲଙ୍କା ଫଳିଛି ଦେଖନ୍ତୁ, କେତେବେଳେ ଲଙ୍କା ଫୁଲ ହେଇଛି, ଏପଟରେ ହିଁ ଲଙ୍କା ଫଳିଛି। ଇଏ ମୋର ଗୋଟେ ଲଙ୍କା ଗଛ, ତାକୁ ମୁଁ ଖରା ଯୁଆଡ଼େ ଯୁଆଡ଼େ ପଡ଼ୁଛି ମୁଁ ସବୁ ସିଆଡ଼େ ସିଆଡ଼େ ରଖୁଛି, ସେବତୀ ଗଛ। ଆଉ ଏଇଟା ଗୋଟେ ବହୁତ ଟାଇପ୍ର ଗଛ ଭିତରେ ଅଛି, ଆଉ ଗୋଟେ ସେବତୀ ଗଛ। ତ ମୁଁ ଚାଲି ଆମକୁ ଟିକେ ପାଣି ଦେଇଦେ। ଏଇଠି ଗୋଟେ କ'ଣ ଗୋଟେ ସୋ ଗଛ ଟାଇପ୍ର ଅଛି, ଲଟା ଗଛ, ଟିକେ ପାଣି ଆଣି। କ'ଣ ଖାଇଲ? ଭାତ, ଡାଲମା, ପାମ୍ପଡ଼, ବିରିୟାନୀ। ଚାଲିଲୁ ଡକ୍ଟର ଦେଖିବାକୁ? ମୁଁ ଚାଲିଲି। ଏଇ ରାସ୍ତାଟା ପୁରା ବହୁତ ବଢିଆ, ଆମେ ମେଡିକାଲ ମାନେ ମେଡିକାଲ ନୁହଁ, ସେ କ୍ଲିନିକ ଯିବା ରାସ୍ତାରେ, ଆମ ଘର ପାଖକୁ ଟିକେ ଦୂର ହବ କ୍ଲିନିକଟା, ଲାଇକ 10 କିଲୋମିଟର ପାଖାପାଖି ହେଇଯିବ ନାଇଁ। ୱାଓ ଦୀପୁ, କି ମସ୍ତ ଲାଗୁଛି ନା ରାସ୍ତା ଗୁଡା, ଗଛଟା ଏତେ ସୁନ୍ଦର ଦେଖାଯାଉଛି ନା, ଗାଁ ରାସ୍ତା ଭଳିଆ ଦେଖା ହଉଛି। ବର ଗଛ ଥାଏ ସେମିତି ହେଇଛି ଗଛଟା, ଦେଖ ଗଛ ଗୁଡା ଆଗରେ ଦେଖ। ଡକ୍ଟର ପାଖକୁ ଆସିଗଲି, ପୁରା ଧାଇଁଛି ଗୋଟେ ଲୟରେ, କାହିଁକି ନା ମୁଁ ଆଇ ଏମ୍ ଲେଟ୍ ବାଇ 6 ମିନିଟ୍ସ। ମେଡିସିନ ପହଞ୍ଚି ଯାଇଛେ, ତାପରେ ଆମେ ଯାଇକି ଆଣିକି ଆସିବୁ। ଡକ୍ଟର କଥା ହେଲେ, କହିଲେ କହିଲେ ହଁ ମାନେ ଫିକ୍ସ କରିହେବ କିଛି କିଛି, ଏଇଟା ନର୍ମାଲ ମେଡିକେସନ ଫିକ୍ସ କରିବାକୁ ଟ୍ରାଏ କରିବେ। ଏଣ୍ଡୋକ୍ରାଇନୋଲୋଜିଷ୍ଟର ନମ୍ବର ଦେଲେ ତାଙ୍କୁ ଫୋନ୍ କରିବାକୁ ପଡ଼ିବ, ହେଲା ହଁ ଚାଲି ଯିବା। ଦେଖନ୍ତୁ ଅରବିନ୍ଦ ଆଣିକି ଆସିଥିଲେ ଡୋନଟ୍, ଆମେ ବସିକି ମା ପୁଅ ଦୁଇ ଜଣ ଯାକ ଚଲେଇଛୁ। ମୁଁ କ'ଣ କରିଛି, ସାଇଡ଼ରେ ଭାତ ଡାଲମା ହରିଆ ଗୋଳେଇକି ରଖିଛି, ତାକୁ ଗୋଟାଏ ଗୋଟାଏ ଚାମଚ ତାକୁ ଜବରଦସ୍ତି ଆଣିକି ପାଟିରେ ପୁରେଇ ଦେଉଛି। ଡୋନଟ୍ ଖା, କିନ୍ତୁ ରାଇସ୍ ଅନ୍ ଦଲ୍ ଖା, ହେଲା। ଦେଖୁଛନ୍ତି କେମିତିଆ ପ୍ଲାନ୍ରେ ଛୁଆକୁ ଖୁଆ ହେଉଛି, ତଳେ ଡୋନଟ୍ଟା ସୋ ପାଇଁ ରଖାହେଇଛି, ସେ ତାର ଟିକେ ଟିକେ ଖୁମ୍ପିଲା ବେଳକୁ ମୁଁ ତାକୁ ଗୋଟେ ଗୋଟେ ଚାମଚ ଭାତ ପୁରେଇ ଦେଉଛି ତା ପାଟିରେ। ଏବେ ମୁଁ ଆସିଲି ଡକ୍ଟର ପାଖରୁ, ବହୁତ କାମ ସାରିଲେଣି, ଟିକେ ମନ ଫାଇନାଲି ଖୁସି ହେଲା। ଅରବିନ୍ଦ କହିଲେ ତୋ ମନ ଖୁସି ଅଛି, ଫାଇନାଲି ଡୋନଟ୍ ଖାଇଦେ। ମୁଁ ଡକ୍ଟରକୁ ପଚାରିଲି ଆଉ କିଛି ସିଭିୟର କି ନାହିଁ କ'ଣ, ମାନେ କହିଲି କି ବହୁତ ହାଇ ଅଛି, ଏତେ ହାଇ ତ ତୁମର ରହିବା କଥା ନୁହଁ ଥାଇରଏଡ଼, କିନ୍ତୁ ଏତେ ବି ଡରନି କି ସର୍ଜରୀ ଫର୍ଜରୀ, ମୋତେ ଲାଗିଲା କି କାଳେ ସର୍ଜରୀ ହେବ କ'ଣ ହେବ। ଇଣ୍ଟରନେଟ୍ରୁ ପଢ଼ିକି ତ ଆଜିକାଲି ଲୋକମାନେ ମୁଣ୍ଡ ପାଗଳ ହିଁ କରୁଛନ୍ତି ସବୁ ଜିନିଷରେ, ଇଣ୍ଟରନେଟ୍ କେବେ ଦେଖନ୍ତୁନି, ଡକ୍ଟର ହିଁ ଆପଣଙ୍କର ମେନ୍ ଲୋକ, ଲୋକ ଆପଣଙ୍କୁ ଗାଇଡ଼ କରିପାରିବ। ଇଣ୍ଟରନେଟ୍ ଫିଣ୍ଟରନେଟ୍ ଯାହା ସାରା ପଢ଼ିକି ମୁଁ ଟେନସନ୍ରେ ବସିଥିଲି ଏତେ ଦିନରୁ, ମୁଁ ଅରବିନ୍ଦ ଦୁଇ ଜଣ ଟେନସନ୍ରେ ବସିଥିଲୁ। ତାପରେ ଡକ୍ଟର କହିଲେ ସର୍ଜରୀ ଫର୍ଜରୀ କିଛି ନାହିଁ, ଆମେ ଟ୍ରାଏ କରିବା ତାକୁ କଣ୍ଟ୍ରୋଲ କରିବାକୁ,
ତାପରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଯାହା କହିବ ସେ ଅନୁସାରେ ଯିବା, କିନ୍ତୁ ଏତେ ବି ସିଭିୟର ନୁହଁ କି ଜିନିଷଟା କି ତମକୁ ସର୍ଜରୀ ଫର୍ଜରୀ କିଛି କରିବାକୁ ପଡ଼ିବ। ଆଉ ହେଲେ ମେନ୍ ଜିନିଷ କ'ଣ କହିଲେ, ଆପଣ ଯଦି ଗୋଟେ ଗ୍ଲାଣ୍ଡ ମାଲ୍ ଫଙ୍କସନ୍ କରୁଛି ତାକୁ ରିଲେଟେଡ୍ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଷ୍ଟାର୍ଟ ହୋଇଯାଏ। ମୋର ସେ ଥାଇରଏଡ଼୍ ପାଇଁ ବହୁତ ଗୁଡ଼ାଏ ଅନ୍ୟ ପ୍ରୋବ୍ଲେମ୍ ଷ୍ଟାର୍ଟ ହୋଇଯାଇଛି, ଗ୍ରାନିଂ ପ୍ରୋବ୍ଲେମ୍, ଯେଉଁଟାକି ମୋର ଥାଇରଏଡ଼୍ ଆବ୍ନର୍ମାଲ୍ ହେବାରୁ ହୋଇଛି। ସମସ୍ତେ ଭାବୁଥିବେ ହଁ ଏଇଟା ତ ଏତେ ଥାଇରଏଡ଼୍ ତ କମନ୍ ହୋଇଗଲାଣି ହୋଇଗଲାଣି, କିନ୍ତୁ ଫାର୍ଷ୍ଟ ଜିନିଷ ହେଲା ଯାହା ଉପରେ ବିତେ ସେହି ଜାଣେ। ସମସ୍ତେ କହନ୍ତି ଡାଇବେଟିସ୍ ନର୍ମାଲ, ଇଏ କମନ୍, ସବୁ କମନ୍ ତ ସବୁ କିଛି, କିନ୍ତୁ ସେଇଟା ଜଣଙ୍କ ଲାଇଫ୍ରେ ଆସିଲା ପରେ ନା ତାଙ୍କ ଲାଇଫ୍ରେ ନା ବହୁତ କିଛି ଚେଞ୍ଜେସ୍ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼େ, ନହେଲେ କ୍ରିଟିକାଲ୍ ହୋଇଯିବ। ଲୋକଙ୍କର ଡାଇବେଟିସ୍ ରହୁଛି, କିନ୍ତୁ ଡାଇବେଟିସ୍ ପାଇଁ ବି ଅନ୍ୟ ପ୍ରୋବ୍ଲେମ୍ ହୋଇକି ବି ଲୋକ ମରୁଛନ୍ତି, ମାନେ ଅଣ୍ଡରଲିଙ୍ଗ୍ ପ୍ରୋବ୍ଲେମ୍ ହୋଇକି। କେତେବେଳେ ଡାଇବେଟିସ୍ ଆପଣଙ୍କର କିଛି ହେଉନି ହେଉନି, ଆପଣ କଣ୍ଟ୍ରୋଲ୍ ରଖୁଛନ୍ତି, କିନ୍ତୁ ପୁରା ହାଇ ହୋଇଯିବ ଡାଇବେଟିସ୍ରେ କି ପୁରା ଲୋ ହୋଇଗଲେ, କେତେବେଳେ ହାର୍ଟ ଷ୍ଟ୍ରୋକ୍ ହୋଇଯିବ, ବ୍ରେନ୍ ଷ୍ଟ୍ରୋକ୍ ହୋଇଯିବ, କ'ଣ କ'ଣ ହୋଇଯିବ ତା ଠିକ୍ ଠିକଣା ନାହିଁ। ସେମିତି ଇଏ ଥାଇରଏଡ଼୍ ବି ଗୋଟେ ଏମିତି ଜିନିଷ, ଥାଇରଏଡ଼୍ ଆପଣଙ୍କର ମାଲ୍ ଫଙ୍କସନ୍ କଲେ ଆପଣଙ୍କର ତାକୁ ରିଲେଟେଡ୍ ହୋଇକି ଅନ୍ୟାନ୍ୟ ଅନ୍ୟାନ୍ୟ ପ୍ରୋବ୍ଲେମ୍ ବାହାରି ଚାଲିବ। ତ ସେଇ ହେଲା କଥା, ସେଇଥିପାଇଁ ଡରିବା କଥା। ଆଉ ଏଜ୍ ବି କେତେ ଆମର ଆଜିକାଲି 30 ବି ହେଇନି, ଆଉ ଏତେ ସବୁ ପ୍ରୋବ୍ଲେମ୍ ବାହାରି ଯାଉଛି ଆଜିକାଲି, ଏତେ କମ୍ ଏଜ୍ରୁ ସବୁ ଏତେ ପ୍ରୋବ୍ଲେମ୍ ବାହାରୁଛି, ତ ଡର ତ ଲାଗିବ ନା, ଏତେ ଛୋଟ ଛୁଆ। ଆପଣ ଆଗରୁ ଲାଇଫ୍ ପାଇଁ କିଛି ଡର ନଥିଲା, ଆଗରୁ କ'ଣ ଡର ଥିଲା, ଛୁଆ ୱାନ୍ସ ହେଲା ମାନେ ନା ସବୁ ଜିନିଷ ପାଇଁ ନିଜ ପ୍ରାଣକୁ ମାନେ ବହୁତ ଲୋକ ଭଲ ପାଇବାକୁ ଲାଗନ୍ତି ନିଜକୁ, ଗୋଟେ ଥର ଛୁଆ ହେଇଗଲାନି। କାହିଁକିନା ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବ ମନରେ କି ଯଦି ମୋର କିଛି ପ୍ରୋବ୍ଲେମ୍ ହେଲା ମୋ ଛୁଆ କ'ଣ କରିବ, ତାର କିଏ ଟେକ୍ କେୟାର କରିବ। ତ ସେଇଥିପାଇଁ ଡରିବା କଥା ମେନ୍ଲି ଲିଓ ପାଇଁ, କି ମୋର ଯଦି ଦେହ ଖରାପ ହେଲା କିଛି ପ୍ରୋବ୍ଲେମ୍ ହେଲା, ଲିଓର କ'ଣ କ'ଣ ଭାବି ଭାବିକି ମୁଁ ପୁରା ପୁରା ଟେନସନ୍ରେ ଥିଲି। ତ ଫାଇନାଲି ଡକ୍ଟର ସାଙ୍ଗେ କଥା ହେଇକି ଟିକେ ଭଲ ଲାଗିଲା, ଆଉ ବହୁତ ଜଣ ମୋତେ ମାନେ ମେଡିସିନ୍ ବି କହିଥିଲେ ଆସିକି ଇଏରେ। ତା ପୂର୍ବରୁ ମୁଁ ମୋ ନିଜ ଡକ୍ଟର ଇଣ୍ଡିଆରେ ଅଛନ୍ତି, ମାନେ ଆଗରୁ ମୁଁ ପ୍ରେଗନେନ୍ସି ଟାଇମ୍ରେ ଲିଓ ଇଏ ଥିଲାବେଳେ ତାଙ୍କୁ ଦେଖେଇଛି, ବହୁତ ବଢ଼ିଆ ଡକ୍ଟର। ସେ ବି କହିଥିଲେ କି ଥାଇରକ୍ସିନ୍, ଏଇଠି ତ ଲିଭର ଥାଇରକ୍ସିନ୍ କହୁଛନ୍ତି, ଲିଭର ଥାଇରକ୍ସିନ୍ 50 ନେବାକୁ। ଆଉ ମୋତେ ଡକ୍ଟର ବି ସେମ୍ ମେଡିସିନ୍ ହିଁ ପ୍ରେସ୍କ୍ରାଇବ୍ କଲା, ଖାଲି ପେଟରେ ପ୍ରତିଦିନ ଗୋଟେ ନେବା, ତାପରେ ପ୍ରତି ମନ୍ଥଲି ଚେକ୍ଅପ୍ ହେବ। ଆମକୁ ଆଜି ଗୋଟେ ଖୁସିରେ ଖିଆ ହେଉଛି ଡୋନେଟ୍, କାହିଁକିନା ଫଲୋ ଅପ୍ ଆପଏଣ୍ଟମେଣ୍ଟ ପରେ ଟିକେ ମାଇଣ୍ଡ ଫ୍ରି ଲାଗିଲା। ସେ ଡକ୍ଟର ବହୁତ ବଢ଼ିଆ ସେ କଥାବାର୍ତ୍ତା ହୁଅନ୍ତି, ତ ଟିକେ କାଉନ୍ସିଲିଂ ବି କରାଇଦେଲି, ଟେନସନ୍ ନିଅନି, ଷ୍ଟ୍ରେସ୍ ନିଅନି, ଇଏ କରନି ସେ କରନି। ଆଉ ଆପଣମାନେ ଯେମିତିକି ମୋତେ ଅଲରେଡ଼ି କହିଥିଲେ ସେ ବି ସେୟା ହିଁ କହିଲେ ଡକ୍ଟର, ବନ୍ଧାକୋବି ଫୁଲକୋବି ଏଇସବୁ ଜିନିଷ ଆଭଏଡ଼ କରିବାକୁ, ମାନେ ବହୁତ କେହି ଜାଣିନାହାନ୍ତି କେଉଁ ଜିନିଷରୁ ଥାଇରଏଡ଼୍ ଏଫେକ୍ଟ ହେଉଛି କି ନ ହେଉଛି କି କ'ଣ ନାହିଁ, ଲୋକ ସବୁ ଏକ୍ସପିରିଏନ୍ସରୁ ଜାଣିବା କଥା, ଏମିତି ପ୍ରପର୍ ଫୁଡ଼୍ରୁ ତ କିଛି ଜଣାପଡ଼ିବନି କି କେଉଁଥିରୁ ଆକ୍ଚୁଆଲି ଏତେ ଏଫେକ୍ଟ ହେଉଛି କି ନ ହେଉଛି, ଏସବୁ ଏତେ ଷ୍ଟଡି ବି ଏକ୍ସଟେନ୍ସିଭ୍ ହେଇନି ପ୍ରତ୍ୟେକ ଜିନିଷକୁ ନେଇକି। ତଥାପି କହିଲେ କି ଆଭଏଡ଼୍ କରିବ, ଏମିତି ନୁହେଁ କି 100% କାଟିଦେବ, କି ତମେ ଏମିତି ଦିନରେ 24 ଘଣ୍ଟା ଯେ କୋବି ଖାଉଥିବ କି ବନ୍ଧାକୋବି ଫୁଲକୋବି ଖାଉଥିବ ଯେ ନ ଖାଇଲେ ହେବନି, କିନ୍ତୁ ଯେତିକି ଖାଉଛ ମାତ୍ରା କମ୍ କରିବ, ଟ୍ରାଏ କରିବ ଆଭଏଡ଼୍ କରିବାକୁ ବନ୍ଧାକୋବି ଫୁଲକୋବି ଏଇସବୁ ଜିନିଷ। ଆଉ ଶାଗ ବିଷୟରେ ପଚାରିଲି, କହିଲେ ଶାଗରେ ଏମିତି କିଛି ନାହିଁ, ଶାଗ ବିଷୟରେ କିଛି ଏମିତି ଆଭଏଡ଼୍ କରିବାର ନାହିଁ। ତ ସେୟା ଦେଖନ୍ତୁ, ବହୁତ ଜଣ ବି ବହୁତ ଭଲ କମେଣ୍ଟ ଦେଇଛନ୍ତି, ବହୁତ ଜଣଙ୍କ ଯେଉଁମାନଙ୍କର ଅଛି ସେମାନେ ଜାଣନ୍ତି କ'ଣଟା କଷ୍ଟ। ମୁଁ ଆପଣଙ୍କୁ କେବେଳୁ ଲାଇକ୍ ମୁଁ 6-7 ମାସ ଆଗରୁ ହିଁ ବ୍ଲଗ୍ସରେ କହୁଛି କି ମୋତେ କଥା କହିଲା ବେଳକୁ କଷ୍ଟ ହେଉଛି, ଢୋକିଲା ବେଳକୁ ଖାଇବା ତଣ୍ଟିରେ ଲାଗୁଛି, ଗୋଟେ କେମିତି କିଛି ଗୋଟେ ହାଡ଼ଟେ ଏମିତି ଥିଲା ଭଳିଆ ଲାଗୁଛି, ବାଜୁଛି, ତଣ୍ଟି ଫୁଲିକି ରହୁଛି, ବେଳେବେଳେ ଫୁଲି ଯାଉଛି, କଷ୍ଟ ହେଉଛି, ଢୋକି ହେଉନି, ଦରଜ ହେଉଛି, ଏସବୁ କହୁଥିଲି। ତ ବହୁତ ଜଣ ସେମିତି ବି କହୁଥିଲେ କି ଦିଦି ଥାଇରଏଡ଼୍ ଥିବ, ଚେକ୍ କରିଦିଅ, ନେଗ୍ଲେକ୍ଟ କରନି। କିନ୍ତୁ ଏତେ ସବୁ ଜିନିଷରେ ଆମେ ଫସିକି, ଅରବିନ୍ଦଙ୍କର ଜବ୍ ଚାଲିଲା ସେତେବେଳେ ଗୋଟେ ଟେନସନ୍ରେ ଗଲା, ତାପରେ ଇଣ୍ଡିଆରୁ ମୁଁ ଆସିଲା ପରେ ଆମର କିଛି ନା କିଛି ଟେନସନ୍ ଚାଲିଛି, କିଛି ସର୍ଟେନିଟି ନାହିଁ, ଟେନସନ୍ ଚାଲିଛି। ତାପରେ ମଝିରେ ଫେରେ ଏଗେନ୍ ଟେନସନ୍ ଚାଲିଲା, ଯେମିତିକି ଜବ୍ ଟିକେ ଠିକ୍ଠାକ୍ ହେବାକୁ ଆସିଲା, ଇଣ୍ଟର୍ନସିପ୍, ସେତେବେଳେ ଆମର ଇନ୍ସୁରାନ୍ସର ଟେନସନ୍ ଚାଲିଲା କି ହେଲ୍ଥ ଇନ୍ସୁରାନ୍ସ କ'ଣ ନେବେ କ'ଣ ନାହିଁ, ସେଇ ଇନ୍ସୁରାନ୍ସ ଯାଇ କଣ୍ଟିନ୍ୟୁ କରିବେ କି ନାହିଁ, ସେ ଦେବ କି ନାହିଁ, ଏମିତି ଟେନସନ୍ ଚାଲିଲା। ମୁଁ ଏମିତି ଏମିତି ହେଇକି ଆଉ ଦେଖିପାରିନଥିଲି, 2 ବର୍ଷ ହେଲାଣି ଆସିଲାଣି ୟୁଏସ୍, 2 ବର୍ଷରୁ ମୁଁ ଡକ୍ଟର ଦେଖେଇନଥିଲି, ଲିଓ ଜନ୍ମ ହେଲାଣି 4 ବର୍ଷରୁ, 4 ବର୍ଷରୁ କହିବାକୁ ଗଲେ ଲିଟରାଲି ମୁଁ 4 ବର୍ଷ ହେଲାଣି ଡକ୍ଟର ଦେଖେଇ ହିଁ ପାରୁନି। ଫାଇନାଲି ଏବେ ଦେଖେଇଲି, ସବୁ ପ୍ରୋବ୍ଲେମ୍ ବାହାରିଗଲା। ସେ ଆଉ ହଉ, ମୁଁ ଚାଲିଲି କାମ କିଛି କିଛି କରେ, ତାପରେ କଥା ହବ। ଆଉ ମୁଁ ଚାଲିଲି, ଆକୁ ନୁଚେଇବି, ଏଇ ଯେଉଁ ଗୋଟେ ବସିନି ଏଇଠି ଗୋଟେ ଖୁରାଫାତିଆ ମିଠା, ଘରେ ରହିଲା ମାନେ ଡୋନଟ୍ ହେଇଯାଉ, ଚକୋଲେଟ୍ ହେଇଯାଉ, କ୍ୟାଣ୍ଡିସ୍ ହେଇଯାଉ, ସେ ବାୟା ହେଇଯାଉଛି, ସେ ଖାଲି କହୁଛି ମୋତେ ଦରକାର, ମୋତେ ସାଙ୍ଗେ ସାଙ୍ଗେ ଦିଅ, ମୁଁ ସବୁ ଖାଇଦେବି। ଏତେ ଖୁସି ଲାଗୁଛି ନା, ଆମେରିକା ଭଳିଆ ଜାଗାରେ
कड़म शाग देखी कहतुनि मैंने फर्स्ट टाइम मो लाइफ रे अमेरिका रे कड़म शाग देखुची अमेरिका रे कौन मो बैंगलोर रे भी कड़म शाग के देखी नी सीरीयसली कौच एटा को नेला $5 न पछे मजा आस गाँव कड़म शाग पोखरी रु आणिकी आसती सब मोर मन अच्छे मो कका हरिका अच्छा जो मैंने गाँव रु आणिकी आसती बेले बेले आम खाइबू बोली कड़म शाग मोर बहुत प्रिय आज जाऊँ करेंगे सजना छुई तरकारी पूरा सोरस बेसर देकी बढ़िया टमाटो सोरस बेसर देकी आ करी कड़म शाग भजा चल अधा रखीदेली आठ अधा रु अधिक मुझे धोईदेवी ये सब जिनस ना आणव मानी कर तक जब रखीदेल किसी दिन आ टेस्ट रही कि खाबार भी से मजा रही टे आग घरटा होती मुझे शागटा आनी मुझे बारी लगे आसी आराम से हो जाए फोन कल आसला मुझे कथा है मोर भात भी एपटे हो गलापटे शाग भजा भी हो गला कड़म शाग भजा एवं बस टे छेचिक रसुण लास्ट को ताधे पकेबी ये देखते ये छेचाटा ना बढ़िया छेचा हो मजा लगुच कि गोटे छेचिक भी दे भल टेस्ट आसगला तो मुझे कहीं कै आपुवे कि तेल में भी फुटे पार रसुणटा किंतु शाग कला बेले ना सब मो जेजेमा को देखी से सब शाग भाजी सारापर ही रसुणटा दिए तो सेटा बढ़िया टेस्ट आसे आपड़ी करना केमती करके ट्राए करें आपन भी टी भलक शागटा देखी दिंतु आवंतु जोटा आम मानने इंडिया खाई के खुशी होम भाव आम ओडिया शाग आम लोग खाऊँ कि अमेरिकार भी आसिक मिलूँ एत लोकप्रिय जाओ देखिले गोटे खुशी लगुच कि कौन ना कड़म शाग मिलूँ किए भाथ अमेरिका कड़म शाग मिलत कि इंडिया रे भी मानने ओडिशा भी ए गोटे लुप्त पाई मिलूनी कि तोलिकी आणिक बिकु ना नई रे मेनली हुए कि तोलिक आ बिकु ना तो मिलूनी सीटा अमेरिका भी मिलूँ एवं फाइनाली मु गच्छर तोलिक देखा भूल गली ये गोटे लंका होता ये आ गए नालिया लंका होता आउ गच्छे गोटे बुढ़ा लंका होता ये देखते ग्रीन लंका ये लंका देखुं आम बाड़ी लंका मुझे तोड़ की नहीं जाइए तीन टा छोटे छोटे केयरफुल बाबा यू गच्छर तोलिक लंका आणिकी छेचिकी आपको शागर देवी सब लंका कि राग अच्छे पूरा बास्ना मानने अलग प्रकार बास्ना देखो शाग कम सरीगला लंका फंका सब पड़गला शाग भजा कम सरीगला एवं सजना छुई आउ बैगण सजना छुई करी तरकारी सोरस बाटन दिक्री सजना छुई तरकारी आम जेनेली बड़ बड़ सब काटि था बड़ बड़ आलू बैगण टमाटो सब एम फाड़िया फाड़िया कि गोटा हे सब काटिदेली ये टिके ना बन बस टिके मुँह खाया बनवे अरविंद तो खाई जाइंट आपको सजना छुईर रेटा कहीदे मैंने फ्रेश सजना छुईर फ्रोजेन सजना छुई टे शस्ता बड़ पैकेटे मिल जाती बड़ पैकेट सात आठ थर पांच थर हो टे दीदी पीस पकिले सांबर फांबर में तो तार रेट दुई अढ़ डलर तीन डलर मिल जाए कितु यही सजना छुई के जी को है 1500 टाँह भावते के जी सजना छुई 1500 टाँह मानने डलर हिसाब से देखा गले 8 डलर है पर पाउंड मानने 450 ग्राम्स से हिसाब से रेट बहुत है मटन जी रेट सजना छुई से रेट बड़ टमाटो पूरा काटिदेली आई आम पर कटाई रही बस हल्दी लुण पड़ी पा गरम हो मन मैंने भावे कि अरमिका कौद एत पर पत्र खाइबा स्टार्ट कला तो एक्चुअली मानने मत समस्त दीदी कौन सबुदिन ननवेज खोज सबुदिन के गोटे ओडिया मनीष के सबुदिन ननवेज खाईपर सप्ताह मुँह दीदिन स्ट्रिक्टली खाएनि से सोमवार और गुरुवार आउ सैटरडे घरे मना करते कि बेले बेले खाईदे कि मानने आमर एत वेज हुए कि ननवेजा ये ब्लग्रे देखा हुए कहीं मुझे ननवेजर भिड सब कै आ प्रत्येक दिन जोटा जो दिन करुचु से दिन तो भिड दे पार्न किसी भिड रही जाए पुराणा हो जाए तीन चार दिन तो से गुड़ा देदेले एमती लगुच कि सबुदिन ननवेज खाऊ कि सप्ताह तीन दिन दी दिन तीन दिन खाती अरविंद ननवेज टे प्रिय तो दी तीन दिन हो ही जाए कितु ताठ बेस नुह एम नुह कि सबुदिन आम ननवेज खाऊ
ଆଉ ଗୁରୁବାର ଆଉ ସୋମବାର ଷ୍ଟ୍ରିକ୍ଟଲି ଅରବିନ୍ଦ ବି ମାନୁଛନ୍ତି ଆଉ ମୁଁ ବି ମାନେ ସବୁବେଳେ ଷ୍ଟାର୍ଟିଂରୁ ଆମେ ଦୁଇ ଜଣ ଗୁରୁବାର ଆଉ ସୋମବାର ଖାଉନା। ମୋତେ ଛୋଟିଆ ଛୋଟିଆ ଜାଗାରେ ନା ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ। ମୋତେ ବଡ଼ ବଡ଼ ହାଣ୍ଡି ଫାଣ୍ଡି ବସିବାକୁ ଏତେ ମୋତେ ଭଲ ଲାଗେନି। ଏମିତି ଛୋଟ ଛୋଟ କୁନି କୁନି ହେଇଥିବ କ୍ୟୁଟ୍ କ୍ୟୁଟ୍ ମୋତେ ବହୁତ ପସନ୍ଦ। ଏଇଠି ଦେଖନ୍ତୁ ଛୋଟିଆ ଇଏଟେ ବସିଛି, ଡେକ୍ଚିଟେ, ଏଠି ଛୋଟିଆ କଢ଼େଇଟେ। ଆମେ ଟମାଟୋ ନେଇଯିବା ଆଉ ଆଉ ଟିକେ ପରେ ସୋରିଷ ବାଟଣ ପକାଇଦେବା। ସରିଲା ଛୁଙ୍କଡ଼ା ଉପରୁ କରିବା ଆଉ ପ୍ରିୟ କଳମ ଶାଗ, ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ, ବଢ଼ି ପରିକି ଯେଉଁ ତରକାରୀ ହୁଏ ମୋତେ ନିହାତି ଜଣାଇବ। କେଉଁମାନେ ଖାଇବାକୁ ଆସିବେ ଆସନ୍ତୁ, ମୋତେ କୁହନ୍ତୁ କେଉଁମାନେ ଆମେରିକା ଆସିବେ ସଜନା ଛୁଇଁ ତରକାରୀ ଖାଇବାକୁ। ଆମ ଘରେ ମୁଁ ଇନଭାଇଟ୍ କଲି ସମସ୍ତଙ୍କୁ। ସୋରିଷ, ରସୁଣ ଆଉ ଜିରା ବାଟିକି ରଖିଥିଲି, ଏଇଟା ଦେଇଦେବା। ଖାଇଛନ୍ତି ଆମ ଅରବିନ୍ଦ ସାରେ କାଢିକିରି ଖାଉଛନ୍ତି ବିରିୟାନୀ ଆଉ ଥରେ। ତମର କଣ ପେଟ ଆହୁରି ଜାଗା ବାକି ଅଛି? ଆଉ ଲିଓକୁ ମୁଁ ଖୁଆଇଦେଲି, ତ ମୁଁ ଚାଲି ଖାଇବି। ଏଇଠି ଆମର ବନିକି ରେଡି ହେଇଗଲା ଦେଖନ୍ତୁ, ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ, ଝୋଳ, ତା ଦେହରେ ଟିକେ ନାଗରୁ ମୁଁ ଛୁଙ୍କ ଲଗେଇଥିଲି, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ଆଉ ତା ଦେହରେ ମୁଁ ଧନିଆ ପତ୍ର ଦେଇଥିଲି। ତୁମକୁ ଦେଖା ତୋ ଏ ଖାୟା ଜିନ୍ଦଗି ଧୂପ ତୁମ ଘର ସାୟା ଦିଲ ହି ଦିଲ ମେ କ୍ୟୁଁ ଏ ଖବର ଛାୟା ଜିନ୍ଦଗି ଧୂପ ତୁମ। ଆଉ କଣ ଦରକାର ଏମିତି ଗୋଟେ ସନ୍ଧ୍ୟା ଆଉ ତୁମାରା ସାଥ, ଏତିକି। ଦିସ୍ ଇଜ୍ ମାଇ ଲାଇଫ୍ ଆଣ୍ଡ ନାଓ ଆଇ ଏମ୍ ଲିଟରାଲି ହାପି। ମାନେ ମୁଁ ଏତେ ଟେନସନରେ ଯୋଉ ଏତେ ଦିନରୁ ଥିଲି, ଏବେ ଲାଇଫଟା ଯେମିତି ଲାଗୁଛି ଟ୍ରାକରେ ଅଛି। ମାନେ ମୁଁ ଭିତରୁ ଖୁସି ଅଛି, ସିରିୟସଲି କହୁଛି, ମୁଁ ବହୁତ ଭିତରୁ ଖୁସି ଅଛି। ଆଉ ଠାକୁରଙ୍କୁ ସବୁବେଳେ ଥ୍ୟାଙ୍କ ୟୁ କରୁଛି, ଏମିତି ବହୁତ ଖୁସିରେ ନହେଲେ ବହୁତ କିଛି ନହେଲେ ଏତିକି। ଅରବିନ୍ଦ ଅଫିସ ଯାଆନ୍ତୁ, ଆସନ୍ତୁ, ଆମେ ମାନେ ରୋଷେଇ ବସ କରିକି ଏକା ସାଙ୍ଗେ ବସିକି ଖାଇପାରୁ। ଆସିଲି ସ୍କୁଲ ଯାଉ, ଏମିତି ନର୍ମାଲ ନର୍ମାଲରେ ଲାଇଫଟା ଚାଲିଥାଉ। ମାନେ ଜ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ିବ। ଶିଟ୍, କେତେ ବଢ଼ିଆ ଦିନ ମୋର ଚାଲୁଥିଲା ବିନା ଜ୍ୟାକେଟ୍ରେ। ଆଉ ହେଲୋ, ଓ ମାଇ ଗଡ୍, ଆଉ ଗୋଟେ ଖୋଲିଲ, ଖୋଲିକି ଦେଖ। ଚାଲିଲା ଦିନ ସାରା ଆମର ଏମିତି କାମ କାମରେ, ତାପରେ ଯାଇଥିଲୁ, ତାପରେ ଆଉ ଗୋଟେ ପ୍ୟାକେଟ୍ ଆମର ଡୋନେଟ୍ ପଳେଇ ଆସିଲା, ତାପରେ ଆମେ ଚାଲିଲୁ। ଏବେ ଖାଇବା ପିଇବା ସବୁ ସରିଲାଣି, ଚାଲିଲୁ ଏବେ ଶୋଇବୁ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା, ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଟିଲ୍ ଦେନ୍ ବାଏ ବାଏ, ସି ୟୁ, ଟେକ୍ କେୟାର।